2024 ମସିହାରେ ବହୁତ ସାରା କମେଡି ସିନେମା ଗୁଡ଼ିକ ରିଲିଜ ହେଇଛି, ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଏମିତି କମେଡି ସିନେମା ବିଷୟରେ କହିବି ଯାହାକୁ ଦେଖିଲେ ଆପଣମାନେ ହସି ହସି ଗଡ଼ିବେ। ତ ଆମ ଲିଷ୍ଟର ପ୍ରଥମ ନମ୍ବରରେ ରହିଛି ମଡଗାଓଁ ଏକ୍ସପ୍ରେସ, ଯାହାକି ଆମାଜନ ପ୍ରାଇମ ଭିଡ଼ିଓରେ ଆଭେଲେବୁଲ ରହିଛି। ସିନେମାଟି ତିନି ଜଣ ସାଙ୍ଗକୁ ନେଇ ତିଆରି ହୋଇଛି, ଆଉ ସିନେମାରେ ଆପଣମାନେ ଏହି ତିନି ଜଣ ସାଙ୍ଗ କିପରି ଭାବରେ ଗୋଟେ ଡ୍ରଗ୍ସ ରାକେଟରେ ଫସୁଛନ୍ତି, ଆଉ ତାଙ୍କ ଲାଇଫ କିପରି ଭାବେ ଚେଞ୍ଜ ହେଇଯାଉଛି, ଆଉ ସେ କିପରି ଭାବରେ ଆଗକୁ ବଢ଼ୁଛନ୍ତି, ସିନେମାରେ ଆପଣମାନେ ଦେଖିବାକୁ ପାଇବେ। ଆଉ ସିନେମାଟି ଦେଖିଲେ ଆପଣମାନେ ପୁରା ହସି ହସି ଗଡ଼ିଯିବେ। ମଡଗାଓଁ ଏକ୍ସପ୍ରେସ ଆପଣମାନେ ଆମାଜନ ପ୍ରାଇମରେ ଦେଖିପାରିବେ। ଏହାପରେ ଦ୍ୱିତୀୟ ନମ୍ବରରେ ରହିଛି ଖେଲ ଖେଲ ମେ। ତ ଖେଲ ଖେଲ ମେ ଅକ୍ଷୟ କୁମାର ରହିଛନ୍ତି ଏହି ସିନେମାରେ, ଗୋଟେ କମେଡି ସିନେମା ଏଇଟା ରହିଛି। ଆଉ ସିନେମାରେ ଗୋଟେ ଫ୍ୟାମିଲି ବିଷୟରେ, ଗୋଟେ ଫୋନ୍ କଲ୍ କେମିତି ଫ୍ୟାମିଲିର ମାନେ ତାଙ୍କ ସମ୍ବନ୍ଧକୁ ଚେଞ୍ଜ କରିଦେଉଛି, ଫ୍ୟାମିଲିରେ କିପରି ଭାବରେ ତାଙ୍କ ମଧ୍ୟରେ ଝଗଡ଼ା ହେଉଛି, ଏହି ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। ସିନେମାଟି ନେଟଫ୍ଲିକ୍ସରେ ଆଭେଲେବୁଲ ରହିଛି, ଆପଣମାନେ ଓଟିଟି ୟୁଜ୍ କରିବାକୁ ଦେଖିପାରିବେ। ଏହାପରେ 2024 ମସିହାର ତୃତୀୟ କମେଡି ସିନେମାଟି ରହିଛି ୱାଇଲ୍ଡ ୱାଇଲ୍ଡ ପଞ୍ଜାବ। ତାହେଲେ ଏହି ସିନେମାରେ ଆପଣମାନେ ବହୁତ ସାରା କମେଡି ଦେଖିବାକୁ ପାଇବେ। ସାଙ୍ଗମାନଙ୍କୁ ନେଇ ଏହି ସିନେମାଟି ତିଆରି ହୋଇଛି, ସାଙ୍ଗମାନେ କିପରି ଭାବରେ ନିଜ ଲାଇଫରେ ବଞ୍ଚୁଛନ୍ତି, ଆଉ ସିନେମାଟି କିପରି ଭାବେ ଆଗକୁ ବଢ଼ିଛି, ସିନେମାରେ ବହୁତ ସାରା କମେଡି ଆପଣମାନେ ଦେଖିପାରିବେ। ଆଉ ଏହି ସିନେମାଟି ନେଟଫ୍ଲିକ୍ସରେ ଆଭେଲେବୁଲ ଆପଣମାନେ ଦେଖିପାରିବେ। ଏହାପରେ ଚତୁର୍ଥ କମେଡି ସିନେମାଟି ରହିଛି ବ୍ୟାଡ୍ ନ୍ୟୁଜ୍। ତାହେଲେ ବ୍ୟାଡ୍ ନ୍ୟୁଜ୍ରେ ଆପଣମାନେ ଦେଖିବାକୁ ପାଇବେ, ହିରୋଇନ୍ ଜଣଙ୍କ ପ୍ରେଗନେଣ୍ଟ ହୋଇଯାଉଛନ୍ତି, କିନ୍ତୁ ତାଙ୍କର ଦୁଇ ଦୁଇଟି ପିଲା ତାଙ୍କ ପେଟରେ ରହୁଛି, କିନ୍ତୁ ଦୁଇ ଦୁଇ ଜଣ ତାଙ୍କର ଲଭର ଯେଉଁମାନେ ତାଙ୍କୁ ଭଲ ପାଉଥିବେ ସେମାନଙ୍କ ଠାରୁ ଦୁଇ ଦୁଇଟି ଛୁଆ ହେଇଥିବ। ଆଉ ଏହି ସିନେମାରେ ଆପଣମାନେ ବହୁତ ସାରା କମେଡି, ବହୁତ ସାରା ଫ୍ୟାମିଲି ଡ୍ରାମା, ବହୁତ ବଢ଼ିଆ ଫିଲ୍ମଟି ହେଇଛି। ଆପଣମାନେ ଏହାକୁ ଆମାଜନ୍ ପ୍ରାଇମରେ ବି ମଧ୍ୟ ଆପଣମାନେ ଏହି ସିନେମାଟି ଦେଖିପାରିବେ। ଏହାପରେ ପଞ୍ଚମ କମେଡି ସିନେମାଟି ରହିଛି ସ୍ତ୍ରୀ ଟୁ। ସ୍ତ୍ରୀ ଟୁ ଯାହାକି ଗତ ଦିନ ମାନଙ୍କରେ ରିଲିଜ ହେଇଥିଲା, ସ୍ତ୍ରୀରେ ଶ୍ରଦ୍ଧା କପୁର ଯିଏକି ସ୍ତ୍ରୀରେ ଥିଲେ, ସେକେଣ୍ଡ ପାର୍ଟଟା ସେଇଠାରୁ ହିଁ ଆରମ୍ଭ ହେଇଛି ଯେଉଁଠି ପାର୍ଟ ୱାନ୍ ସରିଥିଲା। ତ ସେକେଣ୍ଡ ପାର୍ଟରେ ବି ମଧ୍ୟ ଜବରଦସ୍ତ କମେଡି ହେଇଛି। ଫାର୍ଷ୍ଟ ପାର୍ଟରେ ଜେଣ୍ଟସ୍ ମାନଙ୍କୁ ଭୂତ ନେଇଯାଉଥିଲା, ତ ସେକେଣ୍ଡ ପାର୍ଟରେ ଲେଡ଼ିଜ୍ ମାନଙ୍କୁ ଭୂତ ନେଇଯାଉଥିବ। ତ ଏଇଭଳି ଭାବରେ ସ୍ତ୍ରୀ ଟୁ ବହୁତ ସାରା କମେଡି ହେଇଛି, ଆପଣମାନେ ଏହି ସିନେମାଟିକୁ ଆମାଜନ୍ ପ୍ରାଇମରେ ଦେଖିବାକୁ ପାଇବେ। ଗତ ଦିନ ମାନଙ୍କ ସିନେମା ପ୍ରାୟ 1000 କୋଟି ପାଖାପାଖି ଟଙ୍କା କଲେକ୍ସନ୍ କରିଛି। ଆଉ ତ ଏହି ପାଞ୍ଚଟା କମେଡି ସିନେମା 2024 ମସିହାର ବେଷ୍ଟ କଲେକ୍ସନ୍ କରିଛି, ଆଉ ବହୁତ ବଢ଼ିଆ ଲୋକମାନଙ୍କୁ ହସେଇଛି। ଆପଣମାନେ ଚାହିଁଲେ ଏହି ସିନେମା ଗୁଡ଼ିକ ଓଟିଟିରେ ଦେଖିପାରିବେ।